ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଆମର ଆସିଯାଇଛି ମଟନ୍। ମୁଁ ସକାଳୁ ମୁଁ କେମିତି ବନାଉଛି, ଆପଣମାନଙ୍କୁ ଦେଖାଉଛି। ମୁଁ ତ ପ୍ରେସର ବନାଉଛି, ସେଥିପାଇଁ ଭିଡ଼ିଓ କ୍ଲିଅର୍ ଆସୁନି। ସେଥିରେ ତେଲ ଦେଇକି କିଛି ଗୋଟା ମସଲା ଦେଇଦେଇଛି, ତାପରେ ତେଜପତ୍ର ବି ଦେଇଦେଇଛି ଆଉ କିଛି କଟା ପିଆଜ ଦେଇଦେଇଛି। ତାକୁ ଟିକେ ଭଜା ଭଜି କରିଦେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଏଠି ବାଟିକି ରଖିଦେଇଛି। କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ଦେଇଦେଲି। ତାପରେ ଏପଟେ ସେପଟ କରିକି ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେଇଥିଲି। ତାପରେ ଟିକେ ଗୋଳା ଗୋଳି କରିଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପଡ଼ିଥିଲା, ଟିକେ ଲୁଣ, ଏସବୁ ଦେଇଦେଇକି ମସଲାକୁ କଷି ଦେଇଥିଲି। ତାପରେ ମଟନ୍ ପକାଇଲା ବେଳକୁ ତ ଆମର କରେଣ୍ଟ ନଥିଲା, ସେଥିପାଇଁ ଭିଡ଼ିଓ ଆସିପାରିଲାନି। ଏପଟେ ମଟନ୍ ବସିଗଲା ଆଉ ମଟନ୍ ଦେଖିଲା ମାନେ ସ୍ୱାମୀ କହିଦେଲେ ଇଟଲି ଖାଇବି, ସେଥିପାଇଁ ଇଟଲି ବସି ଯାଇଥିଲା। ମଟନ୍ କଷା ହେଇଗଲା। ତାପରେ ପୁଅ ସ୍କୁଲ ଯିବ ବୋଲି ତାକୁ ଜଲ୍ଦି ଜଲ୍ଦି କରିକି ଟିକେ ଦେଇ ଦେଇଥିଲି। ସେ ପଖାଳ ସାଙ୍ଗେ ଖାଇ ଦେଇଥିଲା। ମୁଁ ବି ତା ସାଥିରେ ଆସିକି ସେ ପଖାଳ ଖାଇଦେଲି। ତ ଖାଇସାରିଲା ପରେ ଇଟଲିକୁ କାଢ଼ିଥିଲି। ଇଟଲି କାଢ଼ିକି ପୁଅକୁ ଦେଇଦେଲା ପରେ ସେ ସ୍କୁଲ ପଳେଇଲା। ବାକି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଇଟଲି ବନେଇଛି ମୋ ନୂଆ ଛାଞ୍ଚରେ ଆଉ ବହୁତ ପିଠାଟା ବହୁତ ସଫ୍ଟ ହେଇଥିଲା। ଆଉ ସେତିକି ଭିତରେ ମଟନ୍ ବି ପାଣି ଦେଇଥିଲି, ଝୋଳ ହେଇଗଲା। ତ ମଟନ୍ ତରକାରୀ ରେଡ଼ି। ଆଉ ସ୍ୱାମୀ ତାଙ୍କର ସେ ଖାଇଲେ ଇଟଲି ଆଉ ମଟନ୍ ତରକାରୀ। ମୁଁ କିନ୍ତୁ ଖାଇଲି ଗରମ ଭାତ ସାଙ୍ଗରେ ମଟନ୍ ତରକାରୀ ଆଉ ଟିକେ ପିଆଜ, ଲଙ୍କା, ଲେମ୍ବୁ, ଲୁଣ ଟିକେ ମିଶାଇକି ଖାଇ ଖୁଆ ଦେଇଥିଲି। ତ ଜଲ୍ଦି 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 ଖାଇ ଦେଇଥିଲି। ଏଇ ଥିଲା ମୋର ଛୋଟ ମୋଟ କାହାଣୀ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଭାବି ନିଜ ଭଉଣୀ। ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।